चैनल गुड इवनिंग समस्त को आज मु बहुत खुशी सबुदिन तो खुशी थाए बट आज मु बहुत खुशी अच्छी कहीं आज मो बाबा मामा मैरेज एनिवर्सरी तो से किसी स्पेशल हो पारानी कहीं बापा मामा पाखे ना घरे अच्छा माँ तो अलरेडी भुवनेश्वर पलैस आम पाखक तो से खुशी मैंने माँ झी बाहरी गलु रेडीगल टे मंदिर जीवु फास्ट सका तो मंदिर जाए आसारु एवं टिके रेस्टोरेंट फेस्टोरेंट बुलिक खाई आसमु मस्ती करें कहीं केक् तो कटिंग हो पारे बापा ना अधूरा लगुच खुशी अच्छे तो ये शाढ़ी गिफ्ट कर पूनम मिसी के लगुच कह कौन पूनम देख देख गोटे जिनस गोटे जिनस कौन गालर देखे गालर पूरा साइज रे पूरा लिपस्टिक र लिपस्टिक कमल रेड रेड रेस्टोरेंट मंदिर फास्ट जी रेस्टोरेंट जाऊ कौन एंजॉयमेंट सब किसी मुझे सेयर करी बस लास्ट रू मैं फास्ट सॉरी फास्ट टू लास्ट मैंने वीडियो को निहाती देखंतु ताले जान परबे हम सब किसी भूली जाऊ छी हां भूल भाल टिके हो जाऊ छी तो आपन माने निहाती देखंतु रिक्वेस्ट आपन मान को तो देखंतु आगो आगो कोन सब हो छी आज एनिवर्सरी स्पेशल चलो तो जीबा अबे ना कौन जीबा तो जीबा चल महलोनी मंदिर जीबो तापर रेस्टोरेंट उन मैडम बहुत एक्साइटेड अछन जी चलो बट राम मंदिर रे प्रथम राम मंदिर रु स्टार्ट हम मार एनिवर्सरी स्पेशल भगवान दर्शन कहती आप गलेट पहुँची गलु महाप्रा ठाकुर दर्शन करें बहुत खुशी अच्छी देवी राम मंदिर पाखे अच्छे चलो भितर को जी इस्कॉन टेम्पल पहुँचु पहुँचु देखु आरंभ हो चंदन जात्रा पर ठीक चंदन महोत्सव आरंभ हो जहाद्वारा ये बहुत सारा कल्चरल प्रोग्राम होशी डांस हो तो
ଏଠି ଆମର ପ୍ରଭୁଙ୍କର ଚାପ ଖେଳ ମଧ୍ୟ ଚାଲିଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ସବୁ ହେଉଛି। ସେ ଯାହା ବି ହଉ ଆଜି ବହୁତ ଖୁସି ଲାଗୁଛି। ଆଉ ଗୋଟେ ଜିନିଷ, ଆଜି ମୋ ମାଆ ବାପାଙ୍କର ସ୍ପେଶିଆଲ ଡେରେ ଆଜି ସ୍ପେଶିଆଲ ଜିନିଷ କିଛି ଦେଖିବାକୁ ମିଳିଲା। ଆମେ ଜାଣିବି ନଥିଲୁ କି ଏଠି ଚାପଯାତ୍ରା ଏଠି ପ୍ରଭୁଙ୍କର ଅନୁଷ୍ଠିତ ହେଉଛି ବୋଲି। ବଟ୍ ଯାହା ହଉ ମାନେ ଅନଫର୍ଚୁନେଟଲି ଆମେ ମାନେ ବହୁତ ଭାବରେ ମାନେ ଏତେ ଭାଗ୍ୟବାନ ଆମେ ଯେ ଆଜି ଏସବୁ ଦୃଶ୍ୟ ବି ଦେଖିବାକୁ ମିଳିଲା ଆଜି ଭଳି ଦିନରେ। ବହୁତ ଆହୁରି ଡେଟାକୁ ଆମର ବହୁତ ସ୍ପେଶିଆଲ କରିଦେଉଛି ଯେଉଁଟା। ତ ଦେଖନ୍ତୁ ଏଠି ପ୍ରଭୁଙ୍କର ଚାପା ଖେଳ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏଠି ଏପଟେ ବୋଇତ ବନ୍ଦାଣ ସଜାସଜି ହୋଇଗଲାଣି। ଏତେ ବଢ଼ିଆ ଲାଗୁଛି, ମାନେ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଆପଣମାନଙ୍କୁ ବି ମୁଁ ଭାବିଲି କି ଏଇଟା ସେୟାର କରିବି, ବହୁତ ବଢ଼ିଆ ଜିନିଷ ଏଇଟା, କେହି ଯେମିତି ଦେଖିବାକୁ ମିସ୍ ନ କରନ୍ତୁ। ମୁଁ ସେଥିପାଇଁ ଦେଖନ୍ତୁ, ମୋ ମାଆ ତ ପୁରା ମନ ଧ୍ୟାନ ଦେଇକି ଦେଖୁଛନ୍ତି, କାହିଁକିନା ବହୁତ ଖୁସି। ସେ ବହୁତ ଦିନ ପରେ ଇସ୍କନ ଆସିଲୁ, ପୁଣି ଏମିତି ଗୋଟେ ବଢ଼ିଆ ପ୍ରୋଗ୍ରାମ୍ରେ ଚନ୍ଦନ ଉତ୍ସବ ଚାଲିଛି ଏଠି ମହୋତ୍ସବ। ତ ସେଇ ଖୁସିରେ ଓଡ଼ିଶୀ ଡ୍ୟାନ୍ସର ମାନେ ବହୁତ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଏଠି ପ୍ରସାଦ ବଣ୍ଟନ ସମୟ ହୋଇଗଲାଣି। ଏମିତିରେ ଏସବୁ ପ୍ରସାଦ ଖାଇବା ଭାଗ୍ୟରେ ଥିଲେ ମିଳେ, ଯାହା ହଉ ଆମେ ସେଇ ଭାଗ୍ୟବାନ ଯେ କି ମାନେ ଏମିତି ଗୋଟେ ବଢ଼ିଆ ଦିନରେ ଆସିପାରିଲୁ ଆଉ ପ୍ରସାଦ ମଧ୍ୟ ପାଇପାରିଲୁ। ତ ଚାଲନ୍ତୁ ବର୍ତ୍ତମାନ ପ୍ରସାଦ ଟିକେ ସେବନ କରିବା, କାହିଁକିନା ଆଉ ଏମିତି ଭାଗ୍ୟ କେବେ ମିଳିବ କି ନାହିଁ ଜାଣିନି। ତ ବହୁତ ସାରା ବହୁତ ଖୁସି ଲାଗିଲା, ଏଇଟା ସବୁଠୁ ଆମର ସ୍ପେଶିଆଲ ମୋମେଣ୍ଟ ରହିବ, ବହୁତ ବଢ଼ିଆ ଲାଗିଲା। ଏବେ ଯାଉଛୁ ଟିକେ ପ୍ରସାଦ ସେବନ କରିବା, ତାପରେ ଆମେ କ'ଣ କରୁଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଟେଷ୍ଟି ଟେଷ୍ଟି ଖାଇବାର, କାହିଁକିନା ଆଜି ଟ୍ରିପ୍ଟା ମୋର ମମିଙ୍କ ତରଫରୁ, ଯେହେତୁ ଫୁଡ଼ି ତ ଏସବୁ କଣ୍ଟ୍ରୋଲ କରିପାରେନି। ଚାଲନ୍ତୁ ମମିଙ୍କୁ ପଚାରି ବୁଝିବା କ'ଣ କିଛି ଆସିନି, ଖାଲି ପ୍ଲେଟ
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଆଣ୍ଡ ନ୍ୟୁ ଭିଡ଼ିଓରେ। ସେ ଯାଇ ବିଦାୟ ଦିଅନ୍ତୁ। ଥ୍ୟାଙ୍କ ୟୁ, ଲଭ୍ ୟୁ ଅଲ୍, ବାଏ ବାଏ।